ନିଯୁକ୍ତି ପ୍ରସଙ୍ଗରେ ଅର୍ଥ ବିଭାଗର ସ୍ପଷ୍ଟୀକରଣ। ଚାଲୁ ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ପ୍ରତିବନ୍ଧକ ନାହିଁ। ଖାଲି ଥିବା ପଦବୀ ପୂର୍ବ ନିର୍ଦ୍ଧାରିତ ପୂରଣ ହେବ। କେବଳ ନୂଆ ପଦବୀ ସୃଷ୍ଟି ଉପରେ ସାମୟିକ କଟକଣା। ନିଯୁକ୍ତି ନେଇ ସରକାରଙ୍କ କଟକଣା ପରେ କଂଗ୍ରେସ ଦଳ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ଅର୍ଥ ବିଭାଗ। ଯେଉଁ ନିଯୁକ୍ତି ପୂର୍ବରୁ ଚାଲୁ ରହିଛି ସେଥିରେ କୌଣସି କଟକଣା ରହିବ ନାହିଁ, କେବଳ ନୂଆ ପଦବୀ ସୃଷ୍ଟି ଉପରେ କଟକଣା ରହିବ ବୋଲି କହିଛନ୍ତି ସରକାର। ଦୁଇ ବର୍ଷ ପାଇଁ ନିଯୁକ୍ତି ବନ୍ଦ ପ୍ରସଙ୍ଗରେ ଆଜି ଜୋରଦାର ପ୍ରତିବାଦ କରିଥିଲା ଯୁବ କଂଗ୍ରେସ। କଂଗ୍ରେସ ଭବନ ଆଗରେ ଜୋତା ପଲିସ କରିଥିଲେ ଯୁବ କଂଗ୍ରେସ କର୍ମକର୍ତ୍ତା। ଗତ 20 ବର୍ଷରେ ନବୀନ ସରକାର କେତେ ନିଯୁକ୍ତି ଦେଇଛନ୍ତି ସେ ନେଇ ସ୍ପଷ୍ଟୀକରଣ ମାଗିଥିଲା ଦଳ। ଦଳ କହିଛି ଘରୋଇ ସଂସ୍ଥାଗୁଡ଼ିକରେ ନିଯୁକ୍ତି ନାହିଁ। ଏଭଳି ସମୟରେ ସରକାର ନିଯୁକ୍ତି ବନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ନିଯୁକ୍ତି ବନ୍ଦ ବଦଳରେ ବିଧାୟକଙ୍କ ଦରମା ଓ ଭତ୍ତା ବନ୍ଦ କରିବାକୁ ଦାବି କରିଥିଲେ ଦଳର ନେତା। ଏଭଳି COVID-19 ସଙ୍କଟ ସମୟରେ ପ୍ରବାସୀ ଶ୍ରମିକ ନିଜେ ନିଯୁକ୍ତି ହରେଇକି ଆଜି ଗାଁରେ ବସିଛି, ନିଜ ଘରେ ବସିଛି। କାଲି ଯେଭଳି ଭାବେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ ଶିକ୍ଷିତ ଯୁବକମାନଙ୍କୁ ଆଉ ନିଯୁକ୍ତି ମିଳିବନି, ପ୍ରାଇଭେଟ୍ କମ୍ପାନୀରେ ସେମାନେ ନିଯୁକ୍ତି ହରେଇ ସାରିଛନ୍ତି ଇଏ ସଟ୍ଡାଉନ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ସେମାନଙ୍କୁ ମିଳିବନି। ଦୀର୍ଘ 20 ବର୍ଷର ନିରଙ୍କୁଶ ଶାସନ ଭିତରେ ନବୀନ ପଟ୍ଟନାୟକ କେତେ ଯୁବକକୁ ଚାକିରି ଦେଇଛନ୍ତି ତା ହିସାବ ଦେଇପାରିବେ? ନବୀନ ବାବୁ, ହଠାତ୍ ତମେ କାଲି ନିଯୁକ୍ତି ବନ୍ଦ କରିଦେଲ, ଚାକିରି ନାହିଁ, 3 ମାସ ହେଲା ଆମ ଘର ଭିତରେ ବସିଛୁ, ଚାକିରି ନାହିଁ, ଝିଅ ପୁଅ କ'ଣ କରିବେ ପାଠ ପଢ଼ିକିରି? ଏ ଯେଉଁ ପ୍ୟାରେଣ୍ଟସ୍ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି, ପୁଅ ଝିଅମାନଙ୍କୁ ଯଦି ନିଯୁକ୍ତି ଦିଆଯିବ ସେ କ'ଣ କରିବେ? ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କର ଦରମା ବନ୍ଦ କରିବା ସହିତ ତାଙ୍କର ଯେଉଁ ମାସିକ ଆର୍ଥିକ ବ୍ୟବସ୍ଥା ଅଛି, ତାଙ୍କର ଗସ୍ତ ଖର୍ଚ୍ଚ ହେଉ, ତାଙ୍କର ପେପର ପଢ଼ିବା ଖର୍ଚ୍ଚ ହେଉ, ତାଙ୍କର ମେଡିକାଲ ଖର୍ଚ୍ଚ ହେଉ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବେ କି? ଯେଉଁ ଉଚ୍ଚ ପଦସ୍ଥ ବରିଷ୍ଠ ସରକାରୀ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ଦରମା ଲକ୍ଷାଧିକ ଟଙ୍କା, ସେମାନଙ୍କ ଦରମାରୁ ସରକାର ନିଷ୍ପତ୍ତି କରିବେ କି ଅଧା ଟଙ୍କା ବନ୍ଦ କରି ସେହି ଗରିବ ସେହି ବେକାର ଯୁବକ ଯୁବତୀମାନଙ୍କୁ ସାହାଯ୍ୟ କରିବା ପାଇଁ? କରୋନା ପାଇଁ ସରକାର ଖର୍ଚ୍ଚ ଉପରେ ଲଗାଇଛନ୍ତି କଟକଣା। ବିଭିନ୍ନ ବିଭାଗରେ ଖର୍ଚ୍ଚ କାର୍ଡ ସହ ନୂଆ ନିଯୁକ୍ତି ଉପରେ କଟକଣା ଲଗାଇଥିଲେ, ଯାହାକୁ ନେଇ ଜୋରଦାର ପ୍ରତିବାଦ କରିଥିଲା କଂଗ୍ରେସ। ଆଉ ଏହାପରେ ଆସିଛି ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।